ଇଣ୍ଡିଆ ଭିଏସ୍ ଆଫଗାନିସ୍ତାନ, ଟସ୍ ବେଳେ ବଡ଼ ଭୁଲ କରିଦେଲେ ଅଧିନାୟକ ରୋହିତ ଶର୍ମା। ଭୁଲିଗଲେ ସାଥୀ ଖେଳାଳିଙ୍କ ନାଁ। ଆସନ୍ତାକାଲି ଖେଳାଯାଇଥିବା ଭାରତ ଆଫଗାନିସ୍ତାନ ଟି-20 ସିରିଜ୍ ଦୀର୍ଘ 14 ମାସ ପରେ ଟି-20 ଦଳକୁ କମ୍ବ୍ୟାକ୍ କରିଥିବା ରୋହିତ ଦଳର ନେତୃତ୍ୱ ହାସଲ କରିଛନ୍ତି। ମୋହାଲିରେ ଖେଳାଯାଇଥିବା ଏହି ସିରିଜ୍ ପ୍ରଥମ ଟି-20 ମ୍ୟାଚ୍। ତେବେ ଏହି ମ୍ୟାଚ୍ରେ ଟସ୍ ଜିତି ଅଧିନାୟକ ରୋହିତ ଶର୍ମା ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଟସ୍ ସମୟରେ ଅଧିନାୟକ ରୋହିତ ଏକ ବଡ଼ ଭୁଲ କରିଛନ୍ତି, ଯାହାଦ୍ୱାରା ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ଲେଇଂ 11 ଘୋଷଣା କରିବା ସମୟରେ ନିଜ ସାଥୀ ଖେଳାଳିଙ୍କ ନାମ ଭୁଲି ଯାଇଛନ୍ତି ରୋହିତ। ପ୍ରଥମ ଟି-20 ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛନ୍ତି ଅଧିନାୟକ ରୋହିତ। ଦୀର୍ଘଦିନ ପରେ ରୋହିତ ଟି-20ରେ କମ୍ବ୍ୟାକ୍ କରୁଥିଲେ ମଧ୍ୟ ଟସ୍ ସମୟରେ ତାଙ୍କର ପୁରୁଣା ରୂପ ଦେଖିବାକୁ ମିଳିଛି। ଟସ୍ ସମୟରେ ପୁଣି ଥରେ ରୋହିତଙ୍କର ମଜାଦାର ଉତ୍ତର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟସ୍ ଉପରେ ଉପସ୍ଥାପକ ମୁରଲୀ କାର୍ତ୍ତିକ ରୋହିତଙ୍କୁ ଦଳର ପ୍ଲେଇଂ 11 ବିଷୟରେ ପ୍ରଶ୍ନ କରିଥିଲେ। ରୋହିତ ଦଳରୁ ବାଦ ପଡ଼ିଥିବା ଖେଳାଳିମାନଙ୍କ ନାମ ପ୍ରଥମେ କହିଥିଲେ, କିନ୍ତୁ ସେ ତାଙ୍କ ସାଥୀ ଖେଳାଳିଙ୍କ ନାଁ ହିଁ ଭୁଲି ଯାଇଛନ୍ତି। ରୋହିତ କହିଛନ୍ତି ଯେ ଦଳରୁ ସଞ୍ଜୁ, ଆବେଶ ଖାନ ଏବଂ ଯଶସ୍ୱୀ ଜୟସ୍ୱାଲ ଦଳରୁ ବାଦ ପଡ଼ିଛନ୍ତି, କିନ୍ତୁ ଏହାପରେ ସେ ଆଉ ଜଣେ ଖେଳାଳିଙ୍କ ନାଁ ଭୁଲି ଯାଇଥିଲେ। ଏହାପରେ ରୋହିତ କହିଛନ୍ତି ଯେ ଦଳରୁ ବାଦ ପଡ଼ିଥିବା ଆଉ ଜଣେ ଖେଳାଳିଙ୍କ ନାମ ମୁଁ ଭୁଲି ଯାଇଛି। ତେଣୁ ସେ ମୁରଲୀ କାର୍ତ୍ତିକଙ୍କୁ ଖେଳାଳିଙ୍କ ନାମ ପଚାରିଥିଲେ, କାରଣ ଟସ୍ ପୂର୍ବରୁ କାର୍ତ୍ତିକଙ୍କୁ ପ୍ଲେଇଂ 11 ବିଷୟରେ ଜଣାଇଥିଲେ ରୋହିତ। ତେବେ ରୋହିତଙ୍କର ଏହି କଥାରେ କାର୍ତ୍ତିକ ହସି ହସି କୁଲଦୀପ ଯାଦବଙ୍କ ନାଁରେ ପକାଇ ଦେଇଛନ୍ତି। ତେବେ ରୋହିତ କାର୍ତ୍ତିକଙ୍କ କଥାରେ ଏକଦମ ଖୁସି ହୋଇ ସହମତ ଦେଇ ହଁ ବୋଲି କହିଛନ୍ତି। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି, ଯାହା ଖୁବ୍ ଭାଇରାଲ ହେବା ଆରମ୍ଭ କଲାଣି। କ୍ରିକେଟ ପ୍ରେମୀମାନେ ରୋହିତଙ୍କର ଏହି ମଜାଦାର ଭିଡିଓର ମଜା ନେବା ସହ ଭିଡିଓରେ ଖୁବ୍ କମେଣ୍ଟ କରୁଥିବାର ଦେଖାଯାଇଅଛି।